ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ୍ ସଂଖ୍ୟା 251 ଆଉ ମୃତ୍ୟୁ 4। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ବଲପୁରର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ଶିଳାନ୍ୟାସ କରିଛନ୍ତି। ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ର ପ୍ରଧାନ ପ୍ରଭୃତି ଏହି ଭିଡ଼ିଓ କନଫରେନ୍ସିଂ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ବଡ଼ ଘୋଷଣା। ସମସ୍ତ ଭାରତୀୟଙ୍କୁ ମାଗଣାରେ କରୋନା ଟିକା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ଏସିଆ ପୋଷ୍ଟ ଏବଂ ଫେମ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ସର୍ବଭାରତୀୟ ସ୍ତରର ମିଳିତ ସର୍ଭେରେ ସର୍ବଶ୍ରେଷ୍ଠ ସାଂସଦ ଭାବେ ବିବେଚିତ ହେଲେ ଭୁବନେଶ୍ୱରର ଲୋକସଭା ସଦସ୍ୟା ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୁଟା ସିଂଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ଜମ୍ମୁ କାଶ୍ମୀରର ପୁଲୱାମାର ତ୍ରାଲ ଅଞ୍ଚଳରେ ଆତଙ୍କବାଦୀମାନେ ସୁରକ୍ଷା କର୍ମୀଙ୍କ ଉପରେ ଗ୍ରେନେଡ୍ ମାଡ଼ କରିଥିବା ବେଳେ ଏହା ଲକ୍ଷ୍ୟଚ୍ୟୁତ ହୋଇ ସେଠାରେ ଥିବା ଏକ ବଜାରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବିସ୍ଫୋରଣ ହୋଇଥିଲା, ଯାହାଫଳରେ 8 ଜଣ ସାଧାରଣ ଲୋକ ଏହି ଗ୍ରେନେଡ୍ ମାଡ଼ରେ ଆହତ ହୋଇଥିବା କଥା ସୂଚନା ମିଳିଛି। ମାଟି ଅତଡ଼ା ଖସି ତିନି ଶିଶୁ ମୃତ, ସାତ ଉଦ୍ଧାର ଏବଂ ଉଦ୍ଧାର କାର୍ଯ୍ୟ ଅବ୍ୟାହତ। ଆଗ୍ରାରେ 12 ଜଣ ଶିଶୁ ଖେଳୁଥିବା ବେଳେ ହଠାତ୍ ଉକ୍ତ ସ୍ଥାନରେ ମାଟି ଅତଡ଼ା ଖସିଯିବାରୁ ସମସ୍ତ ଶିଶୁ ମାଟି ତଳେ ଚାପି ହୋଇଯାଇଥିଲେ। ପିଲାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି 10 ଜଣଙ୍କ ମଧ୍ୟରୁ ତିନି ଜଣ ମୃତ୍ୟୁ ଘଟିଥିବା ବେଳେ ଆଉ ସାତ ଜଣଙ୍କ ଅବସ୍ଥା ଗୁରୁତର ଥିଲା। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଇଣ୍ଡିଆନ ବ୍ୟାଙ୍କ ଆସୋସିଏସନର ବରିଷ୍ଠ ଉପଦେଷ୍ଟା ହେଲେ ଓଡ଼ିଆ ପୁଅ ବିକାଶ ନାରାୟଣ ମିଶ୍ର। ସେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସିଜିଏମ୍ ଭାବେ କାର୍ଯ୍ୟନିର୍ବାହ କରୁଛନ୍ତି। ଦୁର୍ନୀତି ନିବାରଣ ବିଭାଗ ହାତରେ ଧରାପଡ଼ିଲେ ଓଆରଏସ୍ ର ଲାଞ୍ଚୁଆ ବରିଷ୍ଠ ଅଧିକାରୀ। ଓଡ଼ିଶା ରାଜସ୍ୱ ସେବାର ବରିଷ୍ଠ ଅଧିକାରୀ ତଥା ବାଲେଶ୍ୱର ଜିଲ୍ଲା ସବ ରେଜିଷ୍ଟ୍ରାର ରଞ୍ଜନ କୁମାର ଦାସ ଲାଞ୍ଚ କାରବାର ମାମଲାରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଗିରଫ ସମୟରେ ତାଙ୍କଠାରୁ 2,23,580 ଟଙ୍କା ସହ ଏକ କାର୍ ଜବତ କରିଥିବା କଥା ସୂଚନା ମିଳିଛି। ଆଜିଠାରୁ କଡ଼ାକଡ଼ି ହେଲା ମୋଟର ଯାନ ଚଳାଚଳ ଆଇନ। ନୂଆ ବର୍ଷରେ ନୂଆ ନିୟମ ଲାଗୁ, ନ ମାନିଲେ ଗାଡ଼ି ଚାଳକ ଭୋଗିବେ କଠୋର ଦଣ୍ଡ। ଗତକାଲି ଶଶିଭୂଷଣ ରଥଙ୍କ ଜୟନ୍ତୀ ଉପଲକ୍ଷେ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଶାଖା ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆସନ୍ତା କାଲିଠାରୁ ଖୋଲିବାକୁ ଯାଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିର। ତା ସହିତ ଆସନ୍ତା 4 ତାରିଖରୁ ଖୋଲିବ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିର। କୋଭିଡ ନିୟମ ପାଳନ ପୂର୍ବକ ଏହି ମନ୍ଦିର ଖୋଲିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିଷ୍ପତ୍ତି ନେଇଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ବହୁ ସଂଖ୍ୟାରେ ଆମ ଚ୍ୟାନେଲକୁ ଦେଖୁଥିବାରୁ ଆମେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଓ ଆମ ଚ୍ୟାନେଲର ପ୍ରଚାର ଏବଂ ପ୍ରସାର କରନ୍ତୁ। ନମସ୍କାର।